କହିଲ ଭଲ ଲାଗିଲା। ଇସ୍ କି ଝାକାସ୍! କିଏ ତମେ? କାନ୍ଦୁରା ସାରଙ୍କ ଛାତ୍ର। ପ୍ରେମ ପୂଜାରୀ ପାଦୋଷୀ। ଏ ପାଦୋଷୀ ହଉଛି ଗୋଟେ ଡାମରା କାଉ। ପାଜଲା ଅଙ୍ଗୁରୁ ଗୁମ୍ଫି ଖାଇବା ତା କାମ। রঙিন চড়ে অপেক্ষা গাঁউলির হলদি বসন্ত গোটা ভাল দোষ মিটাই মানে একদম ঝাকা। বুঝিপারু না কথা কଣ କି ତମେ ମୋ କଥାରେ ରାଜି ହୋଇଗଲେ ରାଣୀ ବନି ଯିବ ରାଣୀ। ପାହାଡ଼ ଉପରେ ଭେରି ସିମ୍ପଲ। ତମ ପରି ଗରିବ ଝିଅମାନେ ଯେମିତି ଟଙ୍କା କମାଉଛନ୍ତି ତମେ ମୋ ରଙ୍ଗ ବଦଳିରେ ପାଦରେ ଘୁଙ୍ଗୁର ବାନ୍ଧି ନାଚ ବାଲି କାଟିବ। କଥାବାର୍ତ୍ତା କର କହୁଛି। ଆଲୋ ତୁ ଏମିତି ରାଖୁଛୁ କାହିଁ? ପ୍ରେମ ପୂଜାରୀ ପାଦୋଷୀ କଥା କେହି ରାଗ ତା କଥା ମାନି ସମସ୍ତେ କାମ କରନ୍ତି। ରାଜି ହେଇଯା ରାଣୀ ବନେଇଦେବି ରାଣୀ। ଖବରଦାର କହୁଛି ଆଉ ଧରା ଯାଉଛି ଏମିତି ବାଜେ କଥା କୁହ। ତମ ଭଳି ମନ୍ତ୍ର ମୁଖାନ୍ତିର ଅପୂର୍ଣ୍ଣ ଅସଭ୍ୟ ମାନଙ୍କୁ କେମିତି ବ୍ୟବହାର କରାଯାଏ ସେଟା ମୁଁ ବେଶ ଭଲ ଭାବରେ ଶିଖେଇଦେବି। ଆଲୋ ତୁ ଜାଣିବେ ପ୍ରେମ ପାଦୋଷୀ ହଉଛି ଖୋଜାନ ତୋର ପକ୍କା ଶିକାରୀ। ଥରେ ତ ଶିକାର ଆଖି ଆଗରେ